ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ବାହାରି ପଡ଼ିଥିଲି ମଟନ୍ ଆଣିବା ପାଇଁ, କାହିଁକି ନା ଆଜି ମୋତେ ଭାରି ଇଚ୍ଛା ଥିଲା ମଟନ୍ ଖାଇବାକୁ। ମଟନ୍ କାଉଣ୍ଟର ପାଖରେ ପହଞ୍ଚିକି ଦେଖିଲି, ସେଠି ଏତେ ସ୍ମେଲ୍ ହେଉଥିଲା ଯେ ମୁଣ୍ଡ ଖରାପ ସ୍ମେଲ୍। ମନେ ମନେ ଭାବୁଥିଲି, ଆଜି ମୋର କାହିଁକି ଇଚ୍ଛା ହେଲା ମଟନ୍ ଖାଇବାକୁ? ଯଦି ଇଚ୍ଛା ହେଇନଥାନ୍ତା, ମୁଁ ଜମା ଆସିନଥାନ୍ତି, କାହିଁକିନା ମୋର ଇଚ୍ଛା ହେଲେ ମୁଁ ଆସେ ମଟନ୍ ଆଣିବା ପାଇଁ। ଯଦି ଅନ୍ୟମାନଙ୍କର ଇଚ୍ଛା ହୁଏ, ତାହେଲେ ବାପା ନେଇକି ପଳାନ୍ତି। ମୋର ଇଚ୍ଛା ମାନେ ମୁଁ ନିଜେ ଆସିବାକୁ ପଡ଼ିବ। ସେଇଥିପାଇଁ ସ୍ମେଲ୍ଟାକୁ ବି ମୋତେ ସହିବାକୁ ପଡ଼ିବ। ତାପରେ ଅଙ୍କଲକୁ କହିଥିଲି, ଅଙ୍କଲ, ମୋତେ ଯାହା ବି କରନ୍ତୁ, ହେଲେ ମୋତେ ଟିକେ ଜଲ୍ଦି ଜଲ୍ଦି କାଟିକି ମାଂସଟା ଦେଇଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଏଠୁ ନେଇକି ପଳାଏ, କାହିଁକିନା ଏଠି ଯେଉଁ ସ୍ମେଲ୍ ହେଉଛି, ମୋ ମୁଣ୍ଡ ଖରାପ। ତାପରେ ଅଙ୍କଲ ମୋତେ ଜଲ୍ଦି ଜଲ୍ଦି କାଟିକି ଜଲ୍ଦି ଜଲ୍ଦିରେ ମୋତେ ମାଂସ ତକ ଦେଇଦେଲେ। ତାପରେ ଏଠି ମୁଁ ପେମେଣ୍ଟ ସାରିକି ବାହାରି ପଡ଼ିଥିଲି ଅଲଗା ଜାଗାକୁ, କାହିଁକିନା ଅଲଗା କିଛି ନେବାର ଥିଲା। ଏଠି ଏତେ ଖରାରେ ମୁଁ ଆସି ପଡ଼ିଥିଲି ମଟନ୍ ଆଣିବା ପାଇଁ। ମନେ ମନେ ଭାବୁଥିଲି, କାହିଁକି ଆଜି ଏତେ ଇଚ୍ଛା ହେଲା କେଜାଣି, ଖରାରେ ବି ମୋତେ ଆସିବାକୁ ପଡ଼ିଲା। ତାପରେ ଏଠି ଆମେ ପାପାଙ୍କ ପାଖରେ ପହଞ୍ଚିଗଲୁ। ପାପାଙ୍କ ପାଖରେ ପହଞ୍ଚି ସାରିଲା ପରେ ସବୁ କଥା କହିଲେ। ପାପା କହିଲେ, ହଉ ହଉ, ଜଲ୍ଦି ଜଲ୍ଦି ଯା, ମସଲା ନେଇକି ପଳେଇ ଆସ, ତାପରେ ଘରକୁ ପଳେଇବ। ତାପରେ ଏଇଠି ମୁଁ ଆସିଗଲି ଦାଦାଙ୍କ ଦୋକାନକୁ ମସଲା ପାଇଁ। ଦାଦା କହିଲେ, କ'ଣ ନେବୁ? ବାପା ମୋତେ କହିସାରିକି ନିଜେ ଯାହା ନେଇକି ଆସିକି ପୁଣି ମୋ ପଛେ ପଛେ ପଳେଇ ଆସିଛନ୍ତି। ମସଲା କ'ଣ ଆଣୁଛି ଦେଖିଲେ, ଦାଦା ମୋତେ ଏଇସବୁ ମସଲା ଦେଇଛନ୍ତି। କହିଲେ, ଆରେ, ଇଏ କି ମସଲା? ରହ, ମୁଁ କହୁଛି, ଏଇ ଏଇ ମସଲା ନେଇକି ଯିବୁ ବୋଲି। ଦେଖୁନାହାନ୍ତି, ଦାଦାଙ୍କ ମୁଣ୍ଡଟା ବି ଖରାପ କରିସାରିଲାଣି। ଦାଦା ଭାବୁଛନ୍ତି, ମୋ ବାପା କଥା ଶୁଣିବି ନା ଝିଅ କଥା ଶୁଣିବି? ଦାଦା ତାପରେ ପଚାରିଲେ ଯେ ଆଉ କ'ଣ? ମୁଁ କହିଲି, ସବୁ ଅଛି। ତାପରେ ସେତିକି ମସଲା ଧରିକି, ଯେତିକି ଦରକାର ଥିଲା, ତାପରେ ମୁଁ ବାହାରି ପଡ଼ିଥିଲି ଅଲଗା ଦୋକାନକୁ। ଅଲଗା ଦୋକାନକୁ ମାନେ ପରିବା ଦୋକାନକୁ। ପରିବା ଦୋକାନରେ ପହଞ୍ଚିଲା ପରେ ଲେମ୍ବୁ, କଞ୍ଚାଲଙ୍କା, ଧନିଆ ପତ୍ର, କାକୁଡ଼ିକୁ ମଗାଇ ସାରିଲା ପରେ ସେ ପ୍ୟାକିଂ କରିକି ଆମକୁ ଜଲ୍ଦି ଜଲ୍ଦି ଦେଇଦେଲେ। ତାପରେ ଆମେ ଗୋଟେ ଦହି ବି ନେବାର ଥିଲା ବାଟରୁ। ତାପରେ ଏତେ ଖରାରେ ଲସି ନ ପିଇଲେ କ'ଣ ହେବ କି? ତାପରେ ବଜାର ଆସିଛି ମାନେ ଦାଦାଙ୍କ ଲସି ତ ମୁଁ ନିଶ୍ଚିନ୍ତ ପିଇବି। ଏଇଟା ଆମ ଗାଁ ଲସି ସେଣ୍ଟର, ବହୁତ ଫେମସ୍। ବନମାଳୀପୁର ବଜାରରେ ଏଇ ଲସିକୁ ସମସ୍ତେ ଜାଣିଛନ୍ତି। ଆଉ ଏ ଲସିଟା ବହୁତ ଟେଷ୍ଟି ହେଇଥିଲା। ସେ ଗୋଟାଏ ଲସିରେ ଆମ ପେଟ ପୁରିଲାନି ଯେ ପୁଣି ଦାଦାଙ୍କୁ କହିଲେ ଆଉ ଗୋଟେ ଲସି ନେଇକି ଆସିବାକୁ। ଦାଦା କହିଲେ, ଖୁସିରେ ଖୁସିରେ କହିଲେ, ଆଉ ଗୋଟେ ଲସି ଦେଇଦେଲେ। ତାପରେ ଏଇଠି ଆମେ ଦୋକାନରେ ପହଞ୍ଚିଗଲୁ ଦହି ପାଇଁ। ତାପରେ ଦହି ଦାଦାଙ୍କ ଠାରୁ ନେଇ ସାରିଲା ପରେ ତାଙ୍କ ପଇସା ଦେଇକି ମୁଁ ବାହାରି ପଡ଼ିଲି। ଆପଣ ଭାବୁଛନ୍ତି ଯେ ମୁଁ ଦାଦା କାହିଁକି ଡାକୁଛି? କାହିଁକି ନା ଏଠି ମୋତେ ସମସ୍ତେ ପ୍ରାୟତଃ ଜାଣିଛନ୍ତି ପାପାଙ୍କ ପାଇଁ। ତାପରେ ଏଇଠୁ ଆମେ ପଳେଇଥିଲୁ ସବୁ ଜିନିଷ ନେଇକି ଘରକୁ। ବାଟରେ ତ ମୁଁ ଯାଉଥିଲି, ହେଲେ ମୋତେ ଟିକେ କହିବାକୁ ବି ଦେଉନଥିଲେ। ଭିଡ଼ିଓ ବନେଇବାକୁ ବି ମୋ ସାଥିରେ ଯିଏ ଆସିଛି ମାଙ୍କଡ଼, ସେ ମୋତେ ଜମା ବି କରେଇ ଦେଉନି। ତାପରେ ଯଦି ଭିଡ଼ିଓଟା ଭଲ ଲାଗିଥିବ, like, comment, share and subscribe କରିବେ। Thank you so much.